श्री गणेशाय नमः। श्री सुदशा व्रत कथा। बंदई परम लक्ष्मी जगत तारिणी, समुद्र मंथन जात होइलु तु पुणी। तेणु करी नाम हेला लक्ष्मी नारायणी, विष्णुक घरणी मागो टुकमलिनी। एथु अनंतरे दिने मंत समूहे, नारद महर्षि इंद्र भुवन विजये। षडर्घ्य देई इंद्र पाद पूजा कले, बसिवा निमंते दिव्य आसने कदेले। इंद्र उवाच के बण व्रत कले के बण फल पाई, घरणी पुत्र दुहिता के मन्ते मिलई। एहा मते संक्षेपेण कहिबा गोसाई, तब मुख शुणिले जे प्रत्यजीवी मुहि। नारद उवाच शुण एबे इंद्र सेहि व्रतर महिमा, जहिरे संतोष हुअन्ति महालक्ष्मी उमा। मंचमंडल रे सार बंती नगर, तहि विष्णु कर बोली अटे द्विज बर। ताहार भारी जा नाम अटे लक्ष्मीवती, से ब्राह्मणी लक्ष्मी व्रत सर्वदा करंती। लक्ष्मींकर दया जेणु हेला ता उपरे, अचल संपत्ति भोग करे मंचपुरे। एथु अनंतरे इंद्र शुण मन देई, लक्ष्मीकर व्रत तोते कहिबा बुझाई। माघ मास शुक्ल पक्ष दशमी गुरुवार, शिशु दशा व्रत गोटी पड़े से दिनर। सेहि दिन ब्राह्मणी जे प्रभात उठिला, एक बनी गाईर गोबर से आनिला। सुसंच करिण गोबर घर दुआर लिपिला, नदीरे स्नान करिण घर पुइला। तंडुल बाटिण झोटी आभरण कला, श्री परमा लक्ष्मी को से सुमरणा कला। दश वन मुरुजरे पितुली लिहिला, दश जे पाखुड़ा करी पद्मे कलेखिला। तहिर उपरे पूर्ण घट के स्थापिला, घटर उपरे चोत डाले कथइला। नारिकेल एक गोटी घट परे देले, दशमुखी दीपावली जागर जालिले। दश खियो धड़ा सूत्रे व्रत को बांधिले, चौरी नामेण बेत पाखरे थोइले। दश मुष्टि तंडुल जे घट पाखे देले, बदरी फल गोटिए गोटिए जे देले। उपरे चंद्र ताप चांदुआ टणाइले, दश मेंचा हलदी जे पूर्ण कुंभ देले। सिंदूरक जल नेई घट परे देले, श्री परमा लक्ष्मी को से सुमरणा कले। छेनापणा कदली जे सरघृत देले, दश गोटी मंडा नेई आगरे थोइले। कर्पूर रे युक्त करी आनिण बाढ़िले, नैवेद्य नेई पुणी कथा जे शुणिले। श्री महालक्ष्मी की से सुमरणा जे कले, लक्ष्मी दश नाम धरी व्रते गंठी देले। प्रथम गंठीर नाम लक्ष्मी नारायणी, द्वितीय गंठीर नाम हेला कमलिनी, तृतीय गंठीर नाम श्री हरिहर प्रिया, चतुर्थ गंठीर नाम अटे पद्मालया, पंचम गंठीर नाम अटई कमला, षष्ठ गंठीर नामटी होइला चंचला,
ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ଯେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ବୋଲି ସୁମରିଲେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଯେ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ମେଞ୍ଚା ପ୍ରାୟ ବ୍ରତ ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେହୁ ବିସ୍ମିତ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଛି, ଦେଖିଲା ଯେ ବ୍ରତ ଚିଲ ଘେନି ଯାଉଅଛି। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳ କାନ୍ଦିଲା, ଚିଲ ପକ୍ଷୀ ବନସ୍ତରେ ଅଦୃଶ୍ୟ ହୋଇଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲେ, ମୃଗୟା ବିନୋଦେ ନଳ ବନସ୍ତକୁ ଗଲେ। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ, ଏ ବନସ୍ତେ କେ କାନ୍ଦୁଛି ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ନିଜେ ବିଜେ କଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀଙ୍କ ଦେଖି ରାଜା ବିସ୍ମିତ ହୋଇଲେ, କି ନିମନ୍ତେ କାନ୍ଦୁଅଛ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହି, ମୋର ଦୁଃଖକୁ ବାବୁ ପାରିବେ କି ଯେ ଫେଇ। ନଳ ରାଜା ବୋଇଲେ ହେ ଯେ ଦୁଃଖ ତୋର, ମୋ ଆଗେ କହିଲେ ତାହା କରିବଇଁ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଇଲେ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମେ ମାଗ ତାହା ଦେବଇଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲେ, ମୋହର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ତୁମ୍ଭେ ଦେବ ନୃପତି। ଏହା ଶୁଣି ମହାରାଜା ସନମତ କଲେ, ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟ ଚଳିଗଲେ। ବ୍ରାହ୍ମଣୀଙ୍କୁ ସିଂହ ଦ୍ୱାରେ ବସାଇ ନୃପତି, ଅନ୍ତପୁରକୁ ଗମନ କଲେ କତଡ଼ତି। ରାଣୀଙ୍କୁ ଯାଇଣ ନଳ ରାଜା ଯେ କହିଲେ, ଆମ୍ଭଙ୍କୁ ଏକ ମାଗୁଣି ଦେବ କି ବୋଇଲେ। ଏହା ଶୁଣି ମହାରାଣୀ ସ୍ତବଧ ହୋଇଲେ, ଆମ୍ଭଙ୍କୁ କିସ ମିଳିବ ଦେବଇଁ ବୋଇଲେ। ନଳ ରାଜା ବୋଇଲେ ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଇ ସତ୍ୟ ବାକ୍ୟ କଲେ, ଯେ ଇଚ୍ଛା ତୁମ୍ଭର ରାଜା ମାଗ ବୋଇଲେ। ସତ୍ୟ ବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶା ବ୍ରତ ଗୋଟି ଦିଅ ଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ, ଶ୍ରୀ ସୁଦଶା ବ୍ରତ ଦେବା ନୁହଁ ବୋଇଲେ। ଏହି ବ୍ରତ ଗୋଟି ଅନ୍ୟକୁ ଯେ ନ ଦିଅନ୍ତି, ବ୍ରତ ଦେଲେ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଦରିଦ୍ର ଭିକ୍ଷୁକ ବ୍ୟାଧି ବନ୍ତ ସେହୁ ହୋଇ, ଲକ୍ଷ୍ମୀଙ୍କ ବ୍ରତକୁ ଏହା ଦେଇ ନ ପାରଇ।
ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା କରିଦେଲେ। ବ୍ରତ ପାଇ ମହାରାଜା ବେଗେ ଚଳିଗଲେ, ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ଯେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ରାଜାକୁ ଆଶିଷ କରି ନିଜ ପୁରେ ଗଲା। ସେ ବ୍ରତ ନେଇଣ କଞ୍ଚା ଦୁଧରେ ଧୋଇଲା, 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲେ, ପାରଣା କରି ବ୍ରାହ୍ମଣୀ ଆନନ୍ଦେ ରହିଲେ। ନାରଦଙ୍କୁ ଚାହିଁ ଇନ୍ଦ୍ର ପୁଣି ପୁଛା କଲେ, ନଳ ରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କ ବିପତ୍ତି ତୋତେ ଦେବା କହି। ଚରିଯିବା ଗୋରୁ ଆଉ ଘରକୁ ନଇଲେ, ପତିଲାର ଧନ ସବୁ ବାସୁକି ହରିଲେ। ଧାନ ଚାଉଳ ତ ସବୁ ବସି ସେ ଖାଇଲେ, ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ। ରାଜା ରାଣୀ ବସ୍ତ୍ର ନ କିଛି ନ ପାଇଲେ, ରାଜାଙ୍କୁ ରାତ୍ରରେ କାଳ ପୁରୁଷ ଡାକିଲେ। ରାଜ୍ୟ ଛାଡ଼ି କରି ରାଜା ପଳାଇଣ ଯା, ରାଜେ ଥିଲେ ନିଶ୍ଚୟ ମରିବୁ ନୃପନାହା। ଏହା ଶୁଣି ନଳ ରାଜା ଚେତିଣ ଉଠିଲେ, ମହାଦେଇ ପାଶେ ଯାଇ ସକଳ କହିଲେ। ଚାଲ ତୁମ୍ଭ ପିତା ଘର ଯିବା ହୋ ବୋଇଲେ, ଏହା ଶୁଣି ମହାଦେଇ ସନମତ କଲେ। ସଭାଚନ୍ଦ୍ର କୁମାରକୁ ହକାରି ଆଣିଲେ, ଗୃହକୁ ଛାଡ଼ିଣ ବିଜେ ରାଜା ରାଣୀ ଗଲେ। ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ, ଏଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରି ସେ କିସ ଯେ କରିବା, ପାଖରେ ତ କିଛି ନାହିଁ କଣ ଖାଇବା। ଏହା କହି ରାଜା ରାଣୀ ଜଳରେ ପଶିଲେ, 4ଟି ଗଡ଼ିଶ ମାଛ ଧରିଣ ଆଣିଲେ। ଏହି ମାଛ ପୋଡ଼ି ରାଣୀ ରଖିଥାଅ ନେଇ, ପାଖେ ଅଛି ଗ୍ରାମେ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜା ବିଜେ କରିଗଲେ, ବିଷ୍ଣୁଙ୍କର ପଣ୍ଡା ଘରେ ପ୍ରବେଶ ହୋଇଲେ। ଆମ୍ଭଙ୍କୁ ଭୋଜନ କିଛି ଦେବ କି ବୋଇଲେ, ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ଆଣିଦେଲେ। ହରସ ହୋଇ ରାଜା ଲେଉଟି ଯେ ଅଇଲେ, ଗୃହେ ପତ୍ନୀ କରେ ଅନ୍ନ ଦାନକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନ ଘେନି ଗଲା, ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ବିରସ ହୋଇଣ ରାଜା ସେଠାରୁ ଆସିଲେ, ଏହା ଦେଖି ମହାରାଣୀ ସ୍ତମ୍ଭୀଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେହି ମାଛ ଜୀବ ପାଇ ଜଳେ ଗଲେ ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ, ପାଶେ ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମ୍ଭଙ୍କୁ, ପୋଡ଼ା ମାଛ ଜୀବ ପାଇ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ, ଚାଲ ଏଠାବରୁ ଯିବା ବୋଲିଣ ବୋଇଲେ। ଏତେ କହି ରାଜା ରାଣୀ ବିଜେ କରିଗଲେ, ବନସ୍ତ ଭିତରେ ଏକ ନଦୀ ଯେ ଦେଖିଲେ। ସଭାଚନ୍ଦ୍ର କୁମାରକୁ କୋଳରେ ଧଇଲେ, ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ। ଏମନ୍ତ ସମୟରେ ଏକ କୁମ୍ଭୀର ମିଳିଲା, ସଭାଚନ୍ଦ୍ର କୁମାରକୁ ତଡ଼ତି ଗିଳିଲା।
ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ। କାନ୍ଦି କାନ୍ଦି ଯାଇଣ ଯେ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିର ଗୋଟାଏ ସେଠାରେ ଦେଖିଲେ। ରାଜା ରାଣୀ ଯେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଞ୍ଚଳେ ବାନ୍ଧିଲେ। ସେହିଠାରେ ରାଜା ରାଣୀ ଶ୍ରମେ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା। ରାଣୀ ଅଳଙ୍କାର ମାନ ସବୁ ଗିଳି ଦେଲା। ରାଣୀଙ୍କ ନୟନେ କାଳ ନିଦ୍ରା ଯେ ଘାରିଲା। ରାଣୀଙ୍କୁ ଛାଡ଼ି ରାଜା ତହୁଁ ଯେ ପଳାଇଲା। ସେଠା ବରୁଣଳ ରାଜା ଭ୍ରମି ଭ୍ରମି ଗଲା। ଭୀମ ରାଜ୍ୟ ରାଜ୍ୟ ଯାଇ ପ୍ରବେଶ ହୋଇଲା। ଭୀମ ରାଜା ଆଗରେ ସେ ଜଣାଇଲେ ଯାଇ। ଆମ୍ଭଙ୍କୁ ରଖ ହେ ରାଜା କିଛି ପଣ ଦେଇ। କେଉଁ ଦେଶେ ଘର ପୁଣି କେଉଁ ଜାତି ପୁଣ। କେଉଁ କେଉଁ ବିଦ୍ୟମାନ କରିଛ ସାଧନ। ନଳ ରାଜାଙ୍କର ସୁପକାର ଥିଲେ ମୁହିଁ। ଗୌରୀ ସୌରୀ ବିଧି ରାନ୍ଧଣା ଜାଣଇ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ। ଆମ୍ଭ ସୁପକାର ହୋଇ ଥାଅ ଯାବଇଲେ। ଆଜ୍ଞା ପାଇ ନଳ ରାଜା ସନମତ କଲେ। ରୋଷେଇ ଶାଳରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାହିଲାରୁ ରାଣୀ ନିଦ୍ରାରୁ ଉଠିଲେ। ରାଜାଙ୍କୁ ନ ଦେଖି ରାଣୀ ଡାକ ଚାରିଦେଲେ। ରାଜାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲା। ଛନ ଛନ ହୋଇ ସେ ସ୍ଥାନରୁ ଚଳିଗଲା। ବାଟେ ରାଣୀ ପଚାରି ପଚାରିଣ ଯେ ଗଲା। ଭୀମ ରାଜା ରାଜ୍ୟେ ଯାଇ ପ୍ରବେଶ ହୋଇଲା। ଭୀମସେନ ଅନ୍ତପୁରେ ଯାଇଣ ମିଳିଲା। ଲକ୍ଷ୍ମୀଙ୍କ ମାୟାରୁ ନିଜ ମାତା ନ ଚିହ୍ନିଲା। ଦମୟନ୍ତୀ କହନ୍ତି ଯେ ମହାଦେଇ ପାଶ। ଭାତ ଲୁଗା ଦେଇ ରଖ ତୁମର ଉଆସ। ନଳ ରାଜାଙ୍କର ଦାସୀ ହୋଇଥିଲି ମୁହିଁ। କର୍ମ ଭାଗ୍ୟରୁ ମୁହିଁ ସେଠାରୁ ଆସଇ। ଏହା ଶୁଣି ମହାଦେଇ ହରଷ ହୋଇଲେ। ଆମ୍ଭ ଅନ୍ତପୁରେ ଦାସୀ ହୋଇଥାଅ ଭଲେ। ଏହା ଶୁଣି ଦମୟନ୍ତୀ ସନମତ କଲେ। ନଳ ଦମୟନ୍ତୀ ଦୁହେଁ ସେଠାରେ ରହିଲେ। ଏଥୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ। ନଳ ରାଜାଙ୍କର ଶୁଭ ବାର୍ତ୍ତା ଦେବା କହି। ଭାଦ୍ର ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର। ଶିଶୁ ଦଶା ବ୍ରତ ଗୋଟି ପଡ଼େ ସେ ଦିନର। ପାଟ ଜ୍ୟୋତି ସଜାଇ ରାଣୀଙ୍କୁ ଯେ କହିଲା। କାଲିଠୁ ସୁଦଶା ବ୍ରତ ପଡ଼ୁଛି ବୋଇଲା। ଜ୍ୟୋତିଷଙ୍କୁ ଧନ ରତ୍ନ ଦେଇ ବିଦା କଲା। ଦାସୀମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀ ମାନେ ଚଳିଗଲେ। ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲେ। ସୁସଞ୍ଚ କରିଣ ଘର ଦୁଆର ଲିପିଲେ। ନଦୀରେ ସ୍ନାନ କରିଣ ଘରକୁ ଆସିଲେ। ତଣ୍ଡୁଳ ବାଟିଣ ଝଣ୍ଟିଆଳ ପଣା ଦେଲେ। ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ। ମହାରାଣୀ ମୋ ପ୍ରତି ଦୟା ଯେ ରଖିଥିବେ। ଓଷାର ଉପକରଣ ଯେବେ ମୋତେ ଦେବେ। ଶିଶୁ ଦଶା ବ୍ରତଟିକୁ କରନ୍ତି କହିଲେ। ଏହା କହି ମହାଦେଇ ସନ୍ତୋଷ ହୋଇଲେ। ବ୍ରତ ଯେ କର ତୁମ୍ଭେ କର ଗଜେ ବୋଇଲେ। ଦମୟନ୍ତୀ ଶୀଘ୍ର ସ୍ନାନ କରିଣ ଆସିଲେ। ଅତି ଯତନରେ ନେଇ ଘଟ ଯେ ସ୍ଥାପିଲେ। ହଳଦୀ ଚନ୍ଦନ ନେଇ ଘଟ ପରେ ଦେଲେ। ଚୁତ ଡାଳ ଦେଇ ଦୀପ ମାନ ଲଗାଇଲେ।
ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲେ ପୁରମଣ୍ଡା 10 ଗୋଟି ଆଗରେ ଥୋଇଲେ ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ ଆସ ଆସ ମହାଲକ୍ଷ୍ମୀ ହୃଦେ ସୁମରିଲେ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା ପଞ୍ଚମ ଗଣ୍ଠିର ନାମ ଅଟଇ କମଳା ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ ଭୋଗର ଲକ୍ଷ୍ମୀ ମୋତେ ଯେ ଅନୁଗ୍ରହ ହେଉ ପୁତ୍ର ଗେରସ୍ତ ଆବର ରାଜ୍ୟ ପ୍ରାପ୍ତ ହେଉ ଏମନ୍ତ ଭାବନା କରି ମନେ ସୁମରିଲେ ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀଙ୍କୁ କହିଲେ ଯାଅ ତୋର ପୁତ୍ର ସ୍ୱାମୀ ପ୍ରାପ୍ତ ହୋଇବେ ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ଯେ ହୋଇଲେ ଏଣେ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ ଆମ୍ଭର ଯେ ମହାରାଜା କେଣେ ଚଳିଗଲେ ରାଜ୍ୟରେ କାହାକୁ ରାଜା କରିବ ବୋଇଲେ ଏହା ଶୁଣି କେହି ବୋଲେ ହେବି ମୁଁ ରାଜନ ଆଉ କେହି ବୋଲେ ମୁହିଁ ଦେବି ନୃପରାଣ ଏହିପରି ପରସ୍ପରେ କରିଲେ କଗୋଳ ତହିଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀ ବର ମନ୍ତ୍ରୀ କହେ ଆମ୍ଭ ରାଜା କେଉଁଠାରେ ଛନ୍ତି ଆଉ ଜଣେ କେଉଁ ପରି ହୋଇବ ନୃପତି ମନ୍ତ୍ରୀ ବୋଇଲେ ଶୁଣ ସର୍ବେ ମୋର ବିଚାର ପାଟହସ୍ତୀକୁ ମଣ୍ଡିଣ ଛାଡ଼ ଯା ସତର ସୁବର୍ଣ୍ଣ କଳସୀ ଗଙ୍ଗା ଜଳ ଶିରେ ଦେଇ ଛାଡ଼ିଦେବା ଯାହା ପରେ ଢାଳିବ ଯେ ସେହି ତାହାକୁ ରାଜ୍ୟରେ ରାଜା କରି ବାଟି ଜାଣ ପାଟହସ୍ତୀ ମଣି ଛାଡ଼ିଦେଲେ ତତ୍କ୍ଷଣ ମନ୍ତ୍ରୀ ପୁରୋହିତ ଆଦି ସକଳ ଚଳିଲେ ରାଜ୍ୟର ପରଜା ବୃନ୍ଦ ସର୍ବେ ଗୋଡ଼ାଇଲେ ନିଜ ଇଚ୍ଛା ମତେ ହସ୍ତୀ ଦ୍ରୁତଗାମୀ ହୋଇ ଭୀମରାମ ରାଜ୍ୟ ପ୍ରବେଶିଲା ହସ୍ତୀ ଯାଇ ପାଟହସ୍ତୀ ଯାଇ ନଳ ରାଜାଙ୍କୁ ଭେଟିଲା ସୁବର୍ଣ୍ଣ କଳସ ନଳ ଶିରରେ ଢାଳିଲା ରାଜାଙ୍କୁ ନେଇଣ ହସ୍ତୀ ପୃଷ୍ଠରେ ବସିଲେ ଜୟ ନଳ ରାଜା ବୋଲି ଉଚ୍ଚ ଡାକ ଦେଲେ ସେନଗ୍ରର ନର ନାରୀ ମାନେ ଦେଖୁଥିଲେ ରାଜାଙ୍କ ଅଗ୍ରତେ ଯାଇ ସମସ୍ତେ କହିଲେ ଗୁପ୍ତେ ନଳ ରାଜା ସୁପକାର ପଣେ ଥିଲେ ଏଥି ଥିବା ଯାଏ ତାଙ୍କୁ କେହି ନ ଚିହ୍ନିଲେ ତାଙ୍କ ରାଜ୍ୟ ପାତ୍ର ମନ୍ତ୍ରୀ ସମସ୍ତେ ଅଇଲେ ନଳ ରାଜାଙ୍କୁ ହସ୍ତୀ ପୃଷ୍ଠେ ଯେ ବସାଇଲେ ଏହା ଶୁଣି ଭୀମ ରାଜା ହରଷ ହୋଇଲେ ନଳ ରାଜାଙ୍କୁ ଗୌରବ କରି ଘେନି ଗଲେ ଅନ୍ତପୁରରେ ଦମୟନ୍ତୀକୁ ରାଣୀ ଯେ ଚିହ୍ନିଲେ ଏତ ଆମ ଦମୟନ୍ତୀ ଦୁହିତା ବୋଇଲେ କି ନିମନ୍ତେ ଆସି ଏଥି ଗୁପତେ ରହିଲେ କି ନିମନ୍ତେ ବିରୂପା ରୂପ ହୋଇଥିଲ ଦମୟନ୍ତୀ ଏହା ଶୁଣି ବୁଝାଇ କହିଲେ
ଲକ୍ଷ୍ମୀ ଦ୍ରୋହୀ କରିବାରୁ ରାଜ୍ୟ ତୋଡ଼ାଇଲେ। ବନସ୍ତ ମଧ୍ୟରେ ସଭା ଚନ୍ଦ୍ରଙ୍କୁ ହରାଇ ମତେ ଛାଡ଼ି କରି ରାଜା ଗଲେ କପଳାଇ। ଏହା ଶୁଣି ମହାଦେଇ ରାଜାଙ୍କୁ କହନ୍ତି ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମ ରାଜା କହନ୍ତି ଯେ ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀଙ୍କୁ ଧରିଣ ନଳ ପାଶେ ଗଲେ। ଦମୟନ୍ତୀଙ୍କୁ ଦେଖିଣ ନଳ ଖୁସି ହେଲେ। ରାଜା ରାଣୀଙ୍କ ପାଦ ତଳରେ ଯେ ପଡ଼ିଲେ। ମନବାଞ୍ଛା ପୂର୍ଣ୍ଣ ହେଉ ବୋଲିଣ ବୋଇଲେ। କିଛି ଦିନ ନଳ ପୁଣି ସେଠାରେ ରହିଲେ। ଏହା ଦେଖି ରାଜା ରାଣୀ ହରଷ ହୋଇଲେ। ରାଜାଙ୍କ ଅଗ୍ରତେ ଯାଇ ନଳ ଜଣାଇଲେ ନିଜ ରାଜ୍ୟ ଯିବୁ ଆମ୍ଭେ ଆଜ୍ଞା ଯେ ହୋଇଲେ। ବିଧି ମତେ ସନମାନ ନଳ ରାଜାଙ୍କୁ ଯେ କଲେ। ପାଟ ପିତାମ୍ବରୀ ମାନ ରାଜା ଯେ ପିନ୍ଧିଲେ। ନାନା ଅଳଙ୍କାର ଦେଇ ଭୂଷଣ କରିଲେ। ବିନୟ ହୋଇଣ ରାଣୀ ମାତାଙ୍କୁ କହିଲେ। ଦୟା ରଖିଥିବ ପିତା ମାତାଙ୍କୁ କହିଲେ। ଆଶିଷ କଲ୍ୟାଣ କର ବିନୟ ହୋଇଲେ। ରତ୍ନ ହାନ୍ଦଳରେ ନେଇ ବିଜେ କରାଇଲେ। ବିନୟ ହୋଇଣ ରାଣୀ ଦାସୀଙ୍କୁ କହିଲେ। ଏହି ସ୍ନେହ ରଖିଥିବ ସବୁ ପ୍ରଜାମାନେ। ବିଦାୟ ଦିଅ ଯାଉଛି ନିଜ କର୍ମସ୍ଥଳେ। ଶୁଭ ବେଳେ ରାଜା ରାଣୀ ରାଜ୍ୟକୁ ଗମିଲେ। ପାତ୍ର ମନ୍ତ୍ରୀ ସର୍ବେ ସଙ୍ଗେ ସଙ୍ଗେ ଗୋଡ଼ାଇଲେ। ଶଙ୍ଖ ଶବଦରେ ରାଜ୍ୟ ରାଜ୍ୟ କମ୍ପାଇଲେ। ଶୁଭ ଅନୁକୂଳ ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିର ଭେଟିଲେ। ଜୟ ଶଙ୍ଖ ବୀର ଶବ୍ଦ ତୁରୀ ବଜାଇଲେ। ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା। ରାଜା ରାଣୀଙ୍କୁ ଚିହ୍ନଣ ଉଦ୍ଗାରିଣ ଦେଲା। ଅଳଙ୍କାର ପାଇ ରାଣୀ ହରଷ ହୋଇଲେ। ସୁରଦେବ ରାଣୀ ସାପୁ ମୁକ୍ତ ହୋଇଗଲେ। ଏଠାବରୁ ପାତ୍ର ମନ୍ତ୍ରୀ ମାନେ ବିଦା କଲେ। ତୁମ୍ଭେ ମାନେ ଯାଅ ଭଲେ ଆମ୍ଭେ ଯିବୁ ଭଲେ। ସେଠାବରୁ ପାତ୍ର ମନ୍ତ୍ରୀ ବିଦାୟ ହୋଇଲେ। ରାଜା ରାଣୀ ବହୁତ ଆଶିଷ ଯେ ବାଞ୍ଚିଲେ। ହସ୍ତି ପୃଷ୍ଠେ ବସି ରାଜା ରାଣୀ ଚାଲିଗଲେ। ବନସ୍ତ କନ୍ଦରେ ନଦୀ ନିକଟେ ମିଳିଲେ। ଶଙ୍ଖ ଧ୍ୱନି ଶବଦରେ ନଦୀ କମ୍ପିଗଲା। ଶବ୍ଦ ଶୁଣିଣ କୁମ୍ଭୀର ତଡ଼ିତ ଆସିଲା। ସଙ୍ଗେ ସଙ୍ଗେ ଶୋଭା ଚନ୍ଦ୍ର ଉଦ୍ଗାରିଲା। ଏ ଜନ୍ମରୁ ମୁକ୍ତ କରନ୍ତୁ ଯେ ସେ ବୋଇଲା। ପୁତ୍ର ପାଇ ରାଜା ରାଣୀ ହରଷ ହୋଇଲେ। ସୁରଦେବ ରାଜ୍ୟ ସାପୁ ମୁକ୍ତ ହୁଅ ଭଲେ। ସଭାଚନ୍ଦ୍ରକୁ ନେଇ କୋଳରେ ବସାଇଲେ। ସେଠାବରୁ ରାଜା ରାଣୀ ସଧୀରେ ଚଳିଲେ। ମହାଲକ୍ଷ୍ମୀ ନଳକୁ ସେ ସୁଦୟା କରିଲେ। ବେତାଳ ମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ। ରାଜାର ଭଣ୍ଡାର ସର୍ବ ପୂର୍ଣ୍ଣ କରି ଆସ। ପୂର୍ଣ୍ଣ କରି ମତେ ଆସି କହିବଟି ବସି। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ। ନଳ ରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲେ। ଭଣ୍ଡାର ପୂର୍ଣ୍ଣ ଶୁଣିଣ ସନ୍ତୋଷ ହୋଇଲେ। ଏ ସମୟ ନଳ ରାଜା ରାଜ୍ୟେ ପହଞ୍ଚିଲେ। ସିଂହଦ୍ୱାରରେ ପହଞ୍ଚି ହରଷ ହୋଇଲେ। ରାଜା ରାଣୀ ପାତ୍ର ମନ୍ତ୍ରୀ ଦେଖି ଧାଇଁ ଗଲେ।
ସମାରୋହେ ପାଦ ତଳେ ସର୍ବେ ଲୋଟି ଗଲେ। ଉଠ ସର୍ବେ ରାଜା ରାଣୀ ଏମନ୍ତ କହିଲେ। ସେ ରାଜାର କାର୍ଯ୍ୟକ୍ରମେ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ। ଶୁଭ ବେଳେ ରାଜା ରାଣୀ ଅଭିଷେକ କଲେ। ବାଦ୍ୟ ଶବଦରେ ରାଜା ଆନନ୍ଦ ଲଭିଲେ। ନଗର ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହା ପରେ ଶିଶୁ ଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା। ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରଙ୍କୁ କହନ୍ତେ। ଇନ୍ଦ୍ର ସହିତରେ ସଚି ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଲେ। ଏ ବିଧିର ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁମାନେ ନାରୀ ଏହି ବ୍ରତକୁ କରନ୍ତି ତାଙ୍କ ବକ୍ଷରୁ ଲକ୍ଷ୍ମୀ କେଭେ ନ ଯେ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି। ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଏବେ ଆସନ୍ତୁ ଏହି ପବିତ୍ର ଦିନରେ ଶ୍ରୀ ମହାଲକ୍ଷ୍ମୀଙ୍କୁ ସ୍ତୁତି କରିବା। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ। ଜୟ ଜୟ ମହାଲକ୍ଷ୍ମୀ ପଦ୍ମ ନିବାସିନୀ। ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ। ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ। ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତେ ସୁଦୟା ମତେ କର ମହାମାଇ। ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ। ବିପଦରେ ପଡ଼ି ମୋହି ଡାକୁଅଛି ତେଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ ମତି। କର ଯୋଡ଼ି କରୁଅଛି ତୋତେ ମୁହିଁ ସ୍ତୁତି। ତୋର ନାମ ଅଛି ଯେତେ କେ କହିପାରିବ। ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପେ ତୋର ନାମ କରୁଛି ଗାୟନ। ଜଗତ ଜନନୀ ମୋତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟେ। ତୃତୀୟ ନାମ ତୋ ପଦ୍ମା ଚତୁର୍ଥେ ହରିପ୍ରିୟେ। ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋର ନାମ ଖ୍ୟାତ। ଷଷ୍ଠରେ ବିମଳା ଅଟୁ ତୁ ହି ଜଗନ୍ନାଥ। ସପ୍ତମେ ଜଗନ୍ମୋହିନୀ ଚଞ୍ଚଳା ଅଷ୍ଟମେ। ନବମେ ଜାନକୀ ରମା ନାମ ତ ଦଶମେ। ଏ ଦଶ ନାମକୁ ପ୍ରତି ଦିନ ଯେ ସ୍ମରଇ
ଦାରିଦ୍ର୍ୟ ବ୍ୟଥା ତାହାର ଲେସେ ନ ରହଇ। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଏ ଭଣ୍ଡାର। ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁମା କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ନାହିଁ ତୋ ଠାରୁ କେ ବଡ଼। କୀଟୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀ ମାନଙ୍କୁ ମା ଅନ୍ନ ନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୁରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ କରୁଛି ବିନତି, ଦୟା କରି ମାଗ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ଧନ୍ଦି ହୋଇ। ତୋହି ନ ଫେଡ଼ିଲେ ଦୁଃଖ ଆନକେ ଫେଡ଼ିବ, ଦାସନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ପିତା ମାତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗ ମୋତେ କର ତ୍ରାହି। ଏବେ ଆସନ୍ତୁ ଶ୍ରୀ ନାରାୟଣଙ୍କର ସ୍ତୁତି କରିବା। ଜୟ ଜୟ ନାରାୟଣ ପ୍ରଭୁ ଭଗବାନ, କ୍ଷୀର ସିନ୍ଧୁ ମଧ୍ୟେ ସଦା ଅନନ୍ତ ଶୟନ। କଞ୍ଜ ଚରଣ ସେବନ୍ତୀ ଲକ୍ଷ୍ମୀ ଠାକୁରାଣୀ, ସରସ୍ୱତୀ ପାଶେ କରୁଥାନ୍ତି ବୀଣା ଧ୍ୱନି। ନାଭି ଦେଶୁ ପଦ୍ମ ଗର୍ଭ ହୋଇଣ ଉତ୍ପତ୍ତି,
ଚତୁର୍ମୁଖେ ବେଦ ଧ୍ୱନି ପାଠ କରୁଥାନ୍ତି। ଶ୍ରୀଚରଣ ନଖ ତଳେ ଗଙ୍ଗା ଦେବୀ ନିତ୍ୟ। ଧ୍ୱଜ ଅଙ୍କୁଶ ଚକ୍ରାଦି ଚିହ୍ନ ବିରାଜିତ। ଶଙ୍ଖ ଚକ୍ର ଗଦା ପଦ୍ମ ଭୁଜେ ଶୋଭା ପାଏ। ବକ୍ଷରେ କୌସ୍ତୁଭ ମଣି ସଦା ଝୁଲୁଥାଏ। ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଯେ ଦୃଷ୍ଟି ଗୋଚର। ଏଡ଼େ କ ମହିମା ପ୍ରଭୁ କରୁଣା ସାଗର। କୋଟି ତଟେ ପୀତାମ୍ବର ହୃଦେ ବୈଜୟନ୍ତୀ। ଶିରରେ ରତ୍ନ ମୁକୁଟ ବାଳର ବିକାନ୍ତି। ଚତୁର୍ଦ୍ଧା ମୂରତି ଆହେ ଶ୍ରୀ ପୁରୁଷୋତ୍ତମ। ସଚିଦାନନ୍ଦ ଚିନ୍ମୟ ପ୍ରଭୁ ସର୍ବକ୍ଷମ। ଗୌରବ ଗଞ୍ଜନ ଆହେ ସତ୍ୟ ସନାତନ। ବୈକୁଣ୍ଠ ବିହାରୀ ଦେବ ଦୁରିତ ନାଶନ। ପାପ ତାପ ହାରି ତୁମ୍ଭେ ଅବ୍ୟକ୍ତ ଚିନ୍ତ୍ୟ। ମୁକୁନ୍ଦ ମୁରାରି ଦଇତାରି ପଦ୍ମ ନେତ୍ର। ହର୍ତ୍ତା କର୍ତ୍ତା ଧ୍ୟାନ ଧ୍ୟେୟ ସ୍ୱାହା ସର୍ବ ରୂପୀ। ସୃଷ୍ଟି ସ୍ଥିତି ସୂକ୍ଷ୍ମ ସ୍ଥୂଳ ତୁମ୍ଭେ ସର୍ବ ବ୍ୟାପୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଳ ମାଳ ହୋଇ। ତୁମ୍ଭ ଲୋମ କୂପେ ପ୍ରଭୁ ସଦା ବିରାଜଇ। ଅନନ୍ତ ଅଙ୍କରେ ଯୋଗ ନିଦ୍ରା ପ୍ରଭୁ ଯାଇ। ଚିନ୍ତିଲ ସୃଷ୍ଟି ସର୍ଜନା ଭିଆଇବା ପାଇଁ। ଅଙ୍ଗମଳିରୁ ମେଦକାସୁର ସୃଷ୍ଟି କରି। ତା ଶରୀରେ ମେଦିନୀ ଗଢ଼ିଲ ଦଇତ୍ୟାରି। ଅଥୟ ହୋଇଲା ଯେଣୁ ମେଦିନୀ ଜଳରେ। ଲୋମ ଉପାଡ଼ିଣ କିଳା ଖଞ୍ଜିଲ ତହିଁରେ। ସୃଷ୍ଟି ଭିଆଣ ଦାୟିତ୍ୱ ବେଦ କରେ ଦେଲ। ପାଳନ ଦାୟିତ୍ୱ ନିଜେ ବହନ କରିଲ। ସଂହାର ଲୀଳାକୁ ସଂକର୍ଷଣେ ଅର୍ପି ଦେଇ। ପିଣ୍ଡ ବ୍ରହ୍ମାଣ୍ଡକୁ ଏକାକାର କଲ ସାଇଁ। ସାଗର ରେଣୁ କେହୁ ସଂଖ୍ୟା କରି ପାରିବ। ତୁମ୍ଭର ମହିମା ତାଠୁ ବଳି ଅସମ୍ଭବ। କେବଳ ନାମକୁ କରି ପାରି
ଛାଡ଼ିଲେ ଆଶ୍ରୟ ସଂସାର ସାଗରୁ ଦୂର ହୁଏ ଭବ ଭୟ ନାରାୟଣ ନାମ ଧରି ପାପୀ ଅଜାମିଳ ନିଶ୍ଚିନ୍ତରେ ଚଳିଗଲା ସେ ବୈକୁଣ୍ଠ ପୁର ନାମ ଜପ କରି ଯୋଗୀ ଋଷି ଦିବା ରାତ୍ରି ତୁମ୍ଭର ସାନିଧ୍ୟ ଲାଭ ଭବେ କରିଥାନ୍ତି ନାମର ମହାତ୍ମ୍ୟ ବର୍ଣ୍ଣିବାକୁ ଅସମର୍ଥ ସେ ନାମକୁ ଗଳାମାଳି କରିବା ଯଥାର୍ଥ ତୁମ୍ଭେ ପ୍ରଭୁ କୃପା ନେତ୍ରେ ଚାହିଁଥିବ ଯହିଁ ତୁମ୍ଭ ପ୍ରେମ ତା ହୃଦୟେ ଉଦୟ ହୋଇ ଏ ପିଣ୍ଡରେ ପ୍ରାଣ ଥିବା ଯାଏ ବିଶ୍ୱପତି ନାମ ସଂଖ୍ୟା କରି ମୋର କାଳ ଯାଉ ବିତି ଚରଣେ ଶରଣ ଗଲି ଆହେ ନାରାୟଣ କରୁଣା ଏତିକି କର ଅଳି କରେ ଦିନ। ଏବେ ଆସନ୍ତୁ ଏହି ଶୁଭ ଦିନରେ ଶ୍ରୀ ଶ୍ରୀକୃଷ୍ଣଙ୍କ ସ୍ତୁତି କରିବା। ନମସ୍ତେ ପ୍ରଭୁ ଭାବଗ୍ରାହୀ ଭାରା ନେବାରେ ଜାତ ତୁହି ନମଃ ପଙ୍କଜ ପୟର ପଙ୍କଜ ଲୋଚନ ସୁନ୍ଦର ଶ୍ୟାମ ସୁନ୍ଦର କଳେବର ପ୍ରସନ୍ନ ବଦନ ସୁନ୍ଦର ପୀତବସନ ସୋହେ ଭୋଲେ ଶ୍ରୀବତ୍ସ ଚିହ୍ନ ବକ୍ଷସ୍ଥଳେ ମୁକୁତା ଚାପ ସରି ସୋହେ କଣ୍ଠେ କୌସ୍ତୁଭ ମଣି ମୋହେ କିରୀଟ କୁଣ୍ଡଳ ବିରାଜେ ଅମୂଲ୍ୟ ହାର ହୃଦେ ସାଜେ ରତ୍ନନୂପୁର ପାଦେ ସହି ଥିବା ଉପମା ଦେବା ତହିଁ ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ ପଦ୍ମ ସହିତେ ଯେ ଲାଞ୍ଛନ ତୁଙ୍ଗ ସୁରଙ୍ଗ ପାଦ ଦୁଇ ନଖ ଚନ୍ଦ୍ରିକା ବିରାଜଇ ପାପ ଶୈଳ ବଜ୍ର ପାଏ ସେ ପାଦ ନାଶଇ ନିର୍ଭଏ ସେ ପାଦ ପଦ୍ମର ମହିମା କେ କହି ପାରେ ଗୁଣ ସୀମା ଯେ ପାଦ ଯୁଗ ମନୋହର ଲକ୍ଷ୍ମୀ ସେବନ୍ତୀ ନିରନ୍ତର ନମଃ କୈବଲ୍ୟର ନାଥ ହେ ନାଥ ଆତ୍ମା ରାମ ସନ୍ତ ଅବନି ରଖି ଆଦି ମୂଳ ନାସିଲୁ ଦୁଷ୍ଟ କ୍ଷତ୍ରିକୁଳ ତୁ ନାଥ ଜଗତ ଜୀବନ ତୁ ଅକିଞ୍ଚନ ଜନ ଧନ ଇନ୍ଦ୍ର ବିବାଦେ ବନମାଳି ପର୍ବତ ବାମ କରେ ତୋଳି ରଖିଲୁ ଗୋପର ସମ୍ପଦ ଏଣୁ ଯେ ନାମ ତୋ ଗୋବିନ୍ଦ ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ
ଦରିଦ୍ର ଜନ ଧନ ତୁହି ପ୍ରକୃତି ତୋତେ ନ ଜାଣଇ ତୋତେ ଚିନ୍ତିଣ ଯେ ମରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ ଅଖିଳ ପ୍ରଭୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର ନମସ୍ତେ ଜଗତ ଜୀବନ ସାଧୁଙ୍କ ଦୁର୍ଦିନ ବହନ ଅସାଧୁ ଦମନ ବ୍ୟବହାର ଅଖିଳ ଜନ୍ମ ରୂପ ତୋର ନମସ୍ତେ ଶାଶ୍ୱତ ବତ୍ସଳ ତୁ ଯୋଗୀ ଜନେ ଅଗୋଚର ଭୋଦେବ ନମୁ ତୋ ପୟର ପ୍ରସନ୍ନ ଜନ ଦୁଃଖ ହର ଯେ ପାଦ ପଦ୍ମ ଆଶ୍ରେ କରି ସଂସାରୁ ତରନ୍ତୁ ସଂସାରୀ ହେ ପ୍ରଭୁ ତୋର ମାୟା ବଳେ ଅଶେଷ ଜନ୍ମ ଏ ଶୟଳେ ହୁଅନ୍ତି ତାପତ୍ର ଏ ଭ୍ରମ ଏଣୁ ଲଭନ୍ତି ପ୍ରାଣୀ ଶ୍ରମ ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ ସେ ସଂସାର ତରି ଯାନ୍ତି କେବେ ହେଁ ଭ୍ରମେ ନ ପଡ଼ନ୍ତି ସେ ପାଦେ ପଶୁଛି ଶରଣ ତ୍ରାହି କରନ୍ତୁ ନାରାୟଣ। ଏବେ ଆସନ୍ତୁ ଶ୍ରୀ ବିଷ୍ଣୁଙ୍କ ସ୍ତୁତି କରିବା। ନମସ୍ତେ ପୁରୁଷୋତ୍ତମ ମାଧବ ମୁରାରୀ ପରମ ବ୍ରହ୍ମ ପରାତ୍ପର ଅନ୍ତର୍ଯ୍ୟାମୀ ହରି କିଛି ହିଁ ନଥିଲା ଦେବ ମହାପ୍ରଳୟରେ ଏକମାତ୍ର ତୁମ୍ଭେ ଥିଲ ଅନନ୍ତ ଶଯ୍ୟାରେ ତୁମ୍ଭ କର୍ଣ୍ଣରୁ ପୁରୁଷେ ହୋଇଲା ସମ୍ଭୂତ ମଧୁ କୈଟଭ ବୋଲିତା ନାମ ହେଲା ଖ୍ୟାତ ପ୍ରଳୟ ଜଳ ତାହାକୁ ହେଲାଣ୍ଠୁ ଆଣି ଲକ୍ଷ୍ମୀଙ୍କୁ ବୋଲନ୍ତେ ସେହି ମୂଢ଼ କଟୁବାଣୀ ହାଡ଼ ସହିତେ ତାହାର ମାଂସ ଫିଙ୍ଗି ଦେଲେ ମଦ ପରି କରି ତାକୁ ଜଳେ ପକାଇଲେ ତେଣୁ ମେଦିନୀ ହୋଇଲା ପୃଥିବୀର ନାମ ଉତ୍ପତ୍ତି ପ୍ରଳୟ କର୍ତ୍ତା ତୁମ୍ଭେ ଜନାର୍ଦ୍ଦନ ଜୟ ଜୟ ଭଗବାନ ଜୟ ମଧୁହାରୀ ଜୟ ଆଦି ଅବତାରେ ମତ୍ସ୍ୟ ରୂପଧାରୀ ନମସ୍ତେ ମୋହିନୀ ରୂପୀ ସୁନ୍ଦର ନାଶନ ନମ କୁର୍ମ ଅବତାର ମନ୍ଦର ଧାରଣ ନମସ୍ତେ ବରାହ ପୃଥ୍ୱୀ ଦନ୍ତ ଅଗ୍ରଧରୀ ନୃସିଂହ ରୂପେ ହିରଣ୍ୟ କଶିପୁ ବିଦାରୀ ଦେବଙ୍କ ବୋଲେ କାଶ୍ୟପ କୋଳେ ଜାତ ହେଇ ବାମନ ବୋଳେ ରୂପିକି ପାତାଳେ ରଖଇ
ଦେବଙ୍କ ବୋଲେ କାଶ୍ୟପ କୋଳେ ଜାତ ହେଲ ବାମନ ରୂପେ ବଳିକି ପାତାଳେ ରଖିଲ। ପୃଥିରେ କ୍ଷତ୍ରିୟ ବଂଶ ବହୁତ ବଢ଼ିଲେ ଦାନ ଯୋଗ ଯଜ୍ଞ ବିନା ଅନ୍ୟାୟ ମାତିଲେ। ହେ ହେତୁ ପରଶୁରାମ ରୂପକୁ ଧଇଲ କ୍ଷତ୍ରି କରି ପୃଥିବୀରେ ଜଣେ ନ ରଖିଲ। ଜଗତର ହିତେ ପ୍ରଭୁ ତୁମ୍ଭର ଜନମ ତୁମ୍ଭ ତହୁଁ ଅନ୍ୟ କେହି ନାହିଁ ତ୍ରିଭୁବନ। ସର୍ବଜୀବେ ସର୍ବକାଳେ ରକ୍ଷକ ଆପଣ ତୁମ୍ଭର ପ୍ରସାଦେ ସ୍ୱର୍ଗେ ଭୋগে ଦେବଗଣ। ନମୋ ନମୋ ନାରାୟଣ ବ୍ରହ୍ମ ସନାତନ ସଂସାରର ହେତୁ ତୁମ୍ଭେ ହୁଅ ଅବତୀର୍ଣ୍ଣ। ତୁମ୍ଭେ ଆଦି ତୁମ୍ଭେ ମଧ୍ୟ ତୁମ୍ଭେ ଅନ୍ତ ରୂପେ ସକଳ ଜଗତ ଭରି ଅଛଲ ମକୂପେ। ତୁମ୍ଭେ ଇନ୍ଦ୍ର ତୁମ୍ଭେ ଚନ୍ଦ୍ର ତୁମ୍ଭେ ଦିବାକର ଆକାଶ ପାତାଳ ତୁମ୍ଭେ ଦୀର୍ଘ କଳେବର। ଆତ୍ମା ରୂପ ଚରାଚର জীবে তব স্থিতি তব তত্ত্ব জাଣିବାରେ ନାହିଁ କାଶକତି। ଦୟା କର ଯାରେ ତୁମ୍ଭେ ସବୁ ସେ ପାରଇ ତେଣୁ ଦୟାମୟ ନାମ ଭବେ ବିସ୍ତାରଇ। କଳି ଯୁଗ ଭାବ ଦେଖି ହୋଇଲ ମୌନ ଉଠ ଉଠ ମହାବାହୁ ଫେଡ଼ ମନୟନ। ଆକୁଳେ ଡାକୁଛି ପ୍ରଭୁ ମୋର କଥା ଶୁଣ ଚରଣ ତଳେ ଶରଣ